नमस्कार राज्य प्राइम डिबेट सह मु विभरंजन राज्य में समस्त जिले में कमुची कोरोनार कोप हेले राजधानी तथा खोर्धा जिले में संक्रमण कमिबार ना धरुना राज्यर दैनिक संक्रमितों पाखापाखि 40% केवल भुवनेश्वर बाहर पार्वण में संक्रमण आशंका कर राज्य सरकार ट्विन सिटी नाइट कर्फ्यू को बढ़ाई तथापि खोर्धा जिले में संक्रमण उपर लगाम लगिपना जहां राजधानीवासी और सरकार चिंता बढ़ाई आज आलोचना पुणी रेड जोन में खोर्धा कोरोना गाइडलाइन अच्छी सत हेले केमिति अनुपालन होउछि तार तदारक भी कां भां होउछि राजधानी रे अनेक समय रे लोके गाइडलाइन को आखि बुझी देउछंती एबडे बीएमसी मध्य केवल कटकणा लगाई दे चुप राति 8टा रु कर्फ्यू सत हेले दिन तमाम सबुआ रे भिड़ जहार परिणाम खोर्धा जिल्ला रे खोर्धा जिल्ला पुणी रेड जोन को आसीछि तबे आजिकार स्थिति ने अधिक आलोचना करिबा श्रीयुक्त जगदानंद विशिष्ट समाजसेवी आम सहित रहुछन्ते सेभली परवर्ती समय रे वरिष्ठ चिकित्सक डॉक्टर श्रीकांत धर मध्य रहिबे श्रीयुक्त जगदानंद आपनकु स्वागत करूछि सबुठी स्थिति नियंत्रण को आसुथिबा बेले खोर्धा रे व्यतिक्रम काहि कि आपन काहे कोन अनुमान करूछन्ति खोर्धा रे गुटे समस्या होछि हमर जे एटी सबजाक बड़ बड़ डाक्टरखाना रहिला बहुत लोग करोन प्रभावित होकर डाक्तखाना अच्छा ता छड़ा अन्यान्य बेमारी रे एटा वर्तमान हो जाए गोटे जहाँ कहते हेल्थ कैपिटल ऑफ ओडिशा आगुरु तांगे आम राजधानी रहा तेणु बहु संख्यार लोक राज्यर विभिन्न जिलूर खोर्धा को आसवा और विशेषकर भुवनेश्वर को आसवा जमीका से गोटे चिंतार कारण हो तेब खाली लोक तो आसले हेनी लोक जो मैंने आसुचर स्क्रीनिंग से माने टीका नहीं चाहिए कौन व्यवस्था अच्छी तापर गुड़े लोक ये कौन है फेज रे वर्तमान जो जो मानकर सामान्य ज्वर छोट वायरल होने छाड़ दौंट टेस्ट करूना जड़े जदि वायरल भाव टेस्ट कलानी एवं बिना टेस्ट से बुलवा आरंभ कला तेणु से संक्रमित कर चलला तेणु टेस्ट को आउ टे व्यापक बढ़ेबार गोटे बहुत समय आसी जाए भुवनेश्वर जमीका हाथ पहांतर जमी टेस्ट व्यवस्था सब आड़े रहा दरकार जेहेतु ये सब बाहर लोक लग रही आसुंच तेणु जी चाहब जो मैंने टीका नहीं पार ना टीका नापी व्यवस्था प्लस जी टेस्ट करने चाहब टेस्ट व्यवस्था यहाँ जिते पर्याप्त हम तेरे धुआमूला अधुआमूला अंत परिचित हो मैंने बेमारी प्रभावित को माने प्रभावित नो से माने निजे भी जानी परिबे एवं निजे जानिबा संगरे संयमता तांकर बढ़ी जाई परिबे तबे आउ गोटे समस्या आसी भुवनेश्वर बा खोर्धा अंचल रे विशेष करिकरी जेहेतु ए जो सेकंड फेज परे देश व्यापी जतेबेले कमी कमी जाउछ टिके कोरोना रे प्रकोप राज्य रे जतेबेले विभिन्न जिले रे भी प्रकोप कमीबा आरंभ होईछि एवं प्रतिदिन आमे खबर कागज खोलला बेळु बा टेलीविजन पर्दा को अनेले जना पड़ी जे कोरोना रो प्रकोप धीरे धीरे कमी जाउछ तेणु लोक मान मनरे भी गोटे ढिला भावना आसीगला तार बहुत दिन धरिक लोक संयमता जो मैंने श्रृंखलित भाव में रहिबाक चेष्टा करिसेंती रहिसेंती तेणु हठात टिके लगाम छड़ा भी लोक होती तेणु ये फेज जहाँ भी पार्वण ऋतु तेणु बजार को जीवा मल को जीवा हाट को जीवा सौदापत्र करवा छड़ा टिके मौज मजलिस करवा समस्त एकाठी हवा सरकार जिते कटकणा कले भी जेहेतु सामाजिक कटकणा आम समाज में किसी नाई तेणु लोक टिके मनमानी मन टिके फुल्का हो जाइछन्ति तेणु वर्तमान कथा उठुछि जे सरकारी कटकणा सांगरे पड़ा पड़ा वार्ड वाइज गाँव वाइज केमती गोटे सामाजिक कटकणा लोक निज स्तर में लागू करिवे कारण सेटा होछि गोटे बहुत बड़ गोटे वर्तमान गोटे दरकार आउ बाकी जो पिला माने रहिले 18 वर्ष तलू को समान टीका नै नांती एबे भारत बायोटेक आरंभ करछि जे तांकर टेक्निकल आगु कहू को जाउछि कथाटा तेणु गोटे बड़ वर्ग रही जाइछन्ति समाज रो जो माने टीका नै नांती एवं तांकर बहुत संभावना अछि तांक देहर को जीवा पई तेणु ये सब को लेकर विचार कले वर्तमान एटा गोटे शंकाकुल परिस्थिति रे आमे पहुंच जाइछे पार्वण समय एही समय रे एही जो गोटे अवस्था हेछि बड़ी बड़ी जाउछि आमर खोर्धा जिले में यहाँ खाली सरकार नुह
ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଯାଇଛି। ତେଣୁ ଖାଲି ଚିନ୍ତା କଲେ ହେବନି, ଚିନ୍ତା ସାଙ୍ଗରେ ୟାକୁ କେମିତି ଆମେ ସାମ୍ନା କରିବା, କେମିତି ମୁକାବିଲା କରିବା, ସେଇଟା ହେଉଛି ଆଜି ଦିନରେ ଆମ ପାଇଁ ବଡ଼ ଆହ୍ୱାନ। ବିଲକୁଲ, ଜଗି ରଖି ଚଳିବାର ଆବଶ୍ୟକତା ରହୁଛି। ଆମ ସହିତ ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଧର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ଯେମିତି ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ କି ହେଲ୍ଥ କ୍ୟାପିଟାଲ, ଶିକ୍ଷା କଥା କୁହନ୍ତୁ, ରାଜଧାନୀରେ ଅନେକ ଲୋକଙ୍କର କାମ ପଡ଼େ, ହଜାର ହଜାର ଲୋକଙ୍କର ଯିବା ଆସିବା ଲାଗି ରୁହେ, ଏବଂ ଏଭଳି ସ୍ଥିତିରେ ରାଜଧାନୀରେ ସଂକ୍ରମଣ ନ କମିବା ଚିନ୍ତା ବଢ଼ଉଛି। ଏଇ ଜାଗାରୁ ତୃତୀୟ ଲହରର ଆଶଙ୍କା କରାଯାଇପାରେ କି ରାଜ୍ୟ ପାଇଁ? ନିଶ୍ଚୟ ଆପଣଙ୍କୁ ଗୋଟିଏ ଏକ୍ସାମ୍ପଲ ଦେବି। ଆପଣ ଓନମ୍ ପରେ କେରଳର ସ୍ଥିତି ଦେଖନ୍ତୁ। କିଛି ସପ୍ତାହ ତଳେ ଯେତେବେଳେ ଓନମ୍ ପରେ ସେମାନେ ଲଗାମ ଛଡ଼ା ହେଇଥିଲେ, ସେତେବେଳେ କେରଳରେ ପାଖାପାଖି 30,000 ସଂକ୍ରମଣ ହେଇଥିଲା। ତାପରେ ବର୍ତ୍ତମାନ ସଂକ୍ରମଣ କମି କମିକି 10,000 ହେଇଛି। ସେଇଠୁ କି ଆମେ ଆଶା କରୁଥିଲା ସର୍ବଭାରତୀୟ ସ୍ତରରେ କାଳେ ତୃତୀୟ ଲହର ଅବସମ୍ଭାବି ସେଇଠୁ ବୋଲି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଦେଖନ୍ତୁ, ସବୁ ଜାଗାରେ ଯଦି ସଂକ୍ରମଣ 5,200 ଆକ୍ଟିଭ କେସ୍ ଅଛନ୍ତି, 5,000 ଉପରେ ପାଖାପାଖି 2,500 ସମଥିଙ୍ଗ କେସ୍ କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛନ୍ତି। 50% ଆକ୍ଟିଭ କେସ୍ କେବଳ ଗୋଟିଏ ଜିଲ୍ଲାରେ ଅଛି। ଗଲା ସପ୍ତାହରେ ଯଦି ପରିସଂଖ୍ୟାନ ଦେଖିବେ, ସପ୍ତାହ ଯାକ ଧୀରେ ଧୀରେ 500 ଧୀରେ ଧୀରେ ବଢିକି ସପ୍ତାହ ଶେଷ ବେଳକୁ 600 ପାଖାପାଖି ପଜିଟିଭ ସଂଖ୍ୟା ଆସିଲେ, ଏବଂ ଗୁରୁବାରଠୁ ଶୁକ୍ରବାର ପାଖାପାଖି 25% ଅଧିକ ଆସିଲା। ସୋମବାର ଦିନ ସକାଳେ ଯେତେବେଳେ ପରିସଂଖ୍ୟାନ କମିଗଲା, ଆମେ ଟିକେ ଆଶ୍ୱସ୍ତି ହେଲେ। ଲୋକମାନେ ଲଗାମ ଛଡ଼ା ହେଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କୁହନ୍ତୁ, ମାସ୍କ ପିନ୍ଧିବା କୁହନ୍ତୁ, ବାହାରେ ପର୍ବପର୍ବାଣୀରେ ଏଇଟାକୁ ଆମେ ଦେଖିବା ଭୁଲିଗଲେ ଲୋକଙ୍କ ପାଖରେ। ସମ୍ଭବତଃ ସେଇଥିପାଇଁ ବର୍ତ୍ତମାନ ପରିସଂଖ୍ୟାନ ବଢି ଚାଲିଛି। ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଯେତେବେଳେ ପର୍ବପର୍ବାଣୀରେ ଅନ୍ୟ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ଦେଖାଯାଇଛି ଯେ ଆର ସପ୍ତାହ ଯୋଉଟା 17 ଭିତରେ ରହୁଥିଲେ ବାହାର ନନ୍ ଅର୍ବାନ ଏରିଆର ମାନେ ରୁରାଲ ଏରିଆର ପରିସଂଖ୍ୟା, ତା 170 ପାଖାପାଖି 8-10 ଗୁଣା ବଢି ଯାଇଥିଲା। ତେଣୁ ଏଇ ଯୋଉ ନମ୍ବର ବଢୁଛି, ଏଇଟା ନିଶ୍ଚୟ ଗୋଟେ ଚିନ୍ତାର କାରଣ, ଯେଉଁଥିପାଇଁ ରାଜ୍ୟ ସରକାର ସମ୍ଭବତଃ ଗୋଟେ ପଦକ୍ଷେପ ନେଇଛନ୍ତି, ଯୋଉଟାକୁ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା। ରାତି 8 ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମେଣ୍ଟେନ୍ କରୁଛନ୍ତି। ତା ପାଇଁ ଯୁକ୍ତି ମଧ୍ୟ ବହୁତ ଜଣ ବାଢ଼ିଥିଲେ, କାହିଁକି ଏଇଟା କରାହଉଛି, ଏଇଟା ଆମର ଯଦି ନମ୍ବର ପଜିଟିଭ ନମ୍ବର କମିଯାଇଛି ଏଇଟା କରିବା କଥା ନୁହେଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏହା କରିବା ସତ୍ତ୍ୱେ ବି ବର୍ତ୍ତମାନ ନମ୍ବର ବଢୁଆ, ଏଇଟା ନିଶ୍ଚୟ ଚିନ୍ତାର କାରଣ ହବ। ଏଥିପାଇଁ ନିଶ୍ଚୟ ଲୋକମାନଙ୍କୁ ଆହୁରି ସଚେତନତା ବାର୍ତ୍ତା ଦେବାର ଅଛି। ଯେମିତି ଜଗଦାନନ୍ଦ ବାବୁ କହୁଥିଲେ, ଆମକୁ ଲୋକମାନଙ୍କୁ ଏବେ ବି ସଚେତନ କରିବାର ଅଛି। ଆଗତ 10 ଯୋଉ ରାଜ୍ୟ ସରକାର ନିୟମ କରିଛନ୍ତି, ତାକୁ ପାଳିବା ହଉଛି ଲୋକମାନଙ୍କର କାମ। ବାହାରକୁ ଯେତେବେଳେ ପାର୍ବଣରେ ମାର୍କେଟିଂ କରିଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏବଂ ସବୁଠୁ ବଡ ଜିନିଷ ହଉଛି ନିଜେ କେମିତି ସୁରକ୍ଷିତ ରହିବେ, କେମିତି ସଂକ୍ରମିତ ନ ହେବେ, ଏସବୁ ଜିନିଷକୁ ଯଦି ଧ୍ୟାନରେ ନ ରଖିବା, ସମ୍ଭବତଃ ଏଇଠୁ ଆପଣ ଯେମିତି କହୁଛନ୍ତି ସଂକ୍ରମଣ ହାର ଧୀରେ ଧୀରେ ବଢିବ। ଖୋର୍ଦ୍ଧା ଜିଲ୍ଲା ଯେହେତୁ କ୍ୟାପିଟାଲ, ଆମର ଇକୋନୋମିକ କ୍ୟାପିଟାଲ କୁହନ୍ତୁ କି ଏଜୁକେସନାଲ କ୍ୟାପିଟାଲ କୁହନ୍ତୁ, ସବୁ ଜାଗାରୁ ଏଠିକି ଲୋକ ଆସୁଛନ୍ତି, ଏଠୁ ମଧ୍ୟ ସବୁ ଜାଗାରୁ ଲୋକ ଯାଉଛନ୍ତି। ସମ୍ଭବତଃ ଏଇଠୁ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ, ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ସଂକ୍ରମଣ ବଢିବାର ଆଶଙ୍କା ଦେଖାଯାଇପାରେ। ଆଗତ ଦିନ ଗୁଡାକରେ ରାଜ୍ୟ ସରକାର ବାଧ୍ୟ ହୋଇ ପୁଣି ନିୟମ ଗୁଡିକ କଡାକଡି କରିବାକୁ ବାଧ୍ୟ ହେବେ। ତେଣୁ ଏବେଠୁ ଆମକୁ ଆହୁରି ତତ୍ପର ହେବାକୁ ପଡିବ। ଆଜିକା ସ୍ଥିତିକୁ ଦେଖିଲେ ଆପଣ କ'ଣ ଆକଳନ କରୁଛନ୍ତି? କାରଣ ଆମେ ଯେତେବେଳେ ଦେଖେ ଦୈନିକ 1500-2000 ଯଦି ସଂକ୍ରମିତ ଆସନ୍ତି, ତାପରେ ଲକଡାଉନ ସଟଡାଉନ କଥା ଚିନ୍ତା କରାଯାଏ। ଆଜିକା ସ୍ଥିତି, ଟୀକାକରଣ, ଏସବୁ ଦେଖିଲେ ଆପଣ ଆକଳନ କ'ଣ କରୁଛନ୍ତି? 600 ଏଇ ସଂକ୍ରମଣ ସଂଖ୍ୟା ବଢ଼ିବ ନା ଖସିବ, ଏଥିପାଇଁ କ'ଣ ପଦକ୍ଷେପ ନେବା ଦରକାର? ନିଶ୍ଚୟ ଆପଣ ଦେଖନ୍ତୁ, ବିଗତ ସପ୍ତାହରେ ଯଦି ଦେଖିବେ 500 ବଢି ବଢିକି ସେତେବେଳେ 600 ପାଖାପାଖି 632 ହେଇଗଲା। ଗୋଟେ ଦିନରେ ପାଖାପାଖି 25% ବୃଦ୍ଧି ହେଲା, ସୋମବାରରେ କମିଗଲା। କିନ୍ତୁ ଏବେ ଯେହେତୁ ବଢିବା ଟ୍ରେଣ୍ଡ ଦେଖାଯାଇଛି, ଲୋକମାନେ ବାହାରେ ଅମାନିଆ ହଉଛନ୍ତି, ସମ୍ଭବତଃ ଆଗତ ସପ୍ତାହ ପର୍ଯ୍ୟନ୍ତ ଆମକୁ ରାଜ୍ୟ ସରକାର ଅନୁଧ୍ୟାନ କରିବେ। ଯଦି ଏଇ ସଂକ୍ରମଣ ଧୀରେ ଧୀରେ ବଢିଲା, ଆହୁରି ନିୟମ କଡାକଡି କରିବାକୁ ପଡିବ। କେବଳ ଏଇ ଗୋଟେ ଦିନର କିମ୍ବା ଗୋଟେ ସପ୍ତାହର ରେକର୍ଡ ଆମକୁ ସମ୍ଭବତଃ ଲକଡାଉନକୁ ସଟଡାଉନ ଯିବା ପାଇଁ ବାଧ୍ୟ ନ କରିପାରେ। ପୁଣି ଯଦି ପରିସଂଖ୍ୟାନ କମିଲା, ତାହେଲେ ଆମେ ପୁଣି ସେଇ ଆଶ୍ୱସ୍ତିକର ହେବା। କିନ୍ତୁ ସବୁଠୁ ବଡ଼ ଜିନିଷ ହଉଛି ଆମକୁ ଟେଷ୍ଟିଂ ବଜାୟ ରଖିବାକୁ ପଡିବ। ଏବେ ବି ରାଜ୍ୟ ସରକାର 56,000-60,000 ପର୍ଯ୍ୟନ୍ତ ଟେଷ୍ଟିଂ କରୁଛନ୍ତି। ଯେଉଁମାନେ ଲକ୍ଷଣ ଯୁକ୍ତ ହଉଛନ୍ତି ସେମାନେ ଜଲ୍ଦି ଟେଷ୍ଟିଂ କରିବେ, ଆଇସୋଲେଟ୍ କରିବେ, ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଯେମିତି ଦେଖନ୍ତୁ, କିଛି ଦିନ ତଳେ ଭୁବନେଶ୍ୱରରେ ଯେତେବେଳେ ଗୋଟେ ଫ୍ଲାଟରେ ଇନଫେକ୍ସନ ହେଲା, ସେଇ ଫ୍ଲାଟକୁ ବନ୍ଦ କରିଦିଆଗଲା। ଠିକ୍ ସେହିପରି ଏବେ ଖୋର୍ଦ୍ଧାରେ ମଧ୍ୟ ଆମକୁ ଦେଖିବାକୁ ପଡିବ କୋଉଟା ହଟସ୍ପଟ, କୋଉ ଜାଗାରେ ବେଶୀ ସଂକ୍ରମଣ ହଉଛି, ସେଇ ଜାଗାକୁ ସମ୍ଭବତଃ ଏବେ ପୁଣି ଆମକୁ ଅନୁଧ୍ୟାନ କରିବ। ଯୋଉଟାକ
ବଞ୍ଚେଇବାର ଆମକୁ ଉପାୟ, ଯେମିତି ଆପଣ ବର୍ତ୍ତମାନ ଦେଖନ୍ତୁ ପର୍ବପର୍ବାଣୀରେ ଲୋକମାନେ ଯଦି ଭିଡ଼ ଜମେଇଲେ, ଯଦି ବାହାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନକଲେ, ଯୋଉ ଗହଳି କରୁଛନ୍ତି ମାର୍କେଟରେ, ସମ୍ଭବତଃ ଏଇଟା ଗୋଟେ କାରଣ ହେଇପାରେ ଆଗତ ଦିନ ପାଇଁ ଏଇଠୁ ସଂକ୍ରମଣ ପୁଣି ବଢିବ। ଏବଂ ଆପଣ ଜାଣିଛନ୍ତି ଜଣେ ଲୋକଠୁ ଅନ୍ୟ ଜଣଙ୍କୁ ସଂକ୍ରମଣ ହେଇ ପରିବାରର ସମସ୍ତେ ସଂକ୍ରମିତ ହୁଅନ୍ତି। ଆଗତ ଦିନ ଗୁଡାକରେ ଯଦି ପୁଣି ସଂକ୍ରମଣ ବଢିବା ଆରମ୍ଭ କଲା, ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ ହେବେ। ବିଲକୁଲ ଶ୍ରୀଯୁକ୍ତ ଜଗଦାନନ୍ଦ, କଟକଣା ଲାଗିଛି ସତ, କିନ୍ତୁ ଆମେ ଯଦି ଦିନ ତମାମର ଭୁବନେଶ୍ୱରର ବିଭିନ୍ନ ଜାଗାର ଚିତ୍ର ଦେଖିବା ତାହେଲେ ନିଶ୍ଚୟ ଚିନ୍ତାଜନକ। କଟକଣା କେହି ମାନୁନାହାନ୍ତି, ଏପଟେ ସରକାର ମଧ୍ୟ କଟକଣାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଠିକ୍ ଢଙ୍ଗରେ ସେ ଦିଗରେ ସଚେତନ ନୁହନ୍ତି। ଗୋଟେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଉଛି, ଆଶଙ୍କା ଅନେକ ବଢ଼ୁଛି। ନାଇଁ, ଏଇ ଯେଉଁ ଆଶଙ୍କାଟା ବଢ଼ିବା ବହୁତ ସ୍ୱାଭାବିକ ବର୍ତ୍ତମାନ, କାରଣ ଠିକ୍ ଚାଲିଥିଲା ଚାଲିଥିଲା, ଏବେ ଯେଉଁ ଆମକୁ ଯେଉଁ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଟା ଡକ୍ଟର ଧର କହୁଥିଲେ, ଏଇ ଟ୍ରେଣ୍ଡ ଅନୁସାରେ ମାନେ ଆମକୁ ଅତି ସାବଧାନତାର ସହିତ ଆସନ୍ତା ହପ୍ତାହେ 10 ଦିନ ପୁରା ରଖିବାକୁ ପଡ଼ିବ। ଏବଂ ମୋ ଭାଷାରେ ମୁଁ ସବୁବେଳେ କହେ, ଏଇଟା ହେଉଛି ଗୋଟେ କଠୋର ତପସ୍ୟାର ସମୟ, ଏଇଟା ମଜା କରିବାର ସମୟ ନୁହଁ। ଏବଂ ମୁଁ ଯଦିଓ ଆଗରୁ ବହୁତ ଥର କହିଛି ଯେ ପାର୍ବଣ ଋତୁରେ ଟିକେ ରିଲାକ୍ସ ହେଇଯିବା ଦରକାର ଥିଲା, କିନ୍ତୁ ଏବେ ରିଲାକ୍ସର କିଛି କାରଣ ହିଁ ନାହିଁ ବର୍ତ୍ତମାନ। ଏବଂ ତେଣୁ ଏଥିପାଇଁ ଆମକୁ ଗୋଟେ 2-3 ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ଜିନିଷ ହେଲା, କିଛି ଲୋକ ଅଛନ୍ତି ଯେଉଁମାନେ ସଚେତନ, ତାଙ୍କ ପାଖରେ ଅଧିକା ଅଛି, ସେମାନେ ନିଜେ ସଚେତନ। ଏବଂ ଆଉ କିଛି ବର୍ଗ ଲୋକ ଅଛନ୍ତି ଯେଉଁମାନେ ଅମାନିଆଙ୍କ ଭଳିଆ ବ୍ୟବହାର କରୁଛନ୍ତି। ତେଣୁ ଏଇ ଯେଉଁ 2 ବର୍ଗର ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ, ଗୋଟେ ହେଲା ମ୍ୟୁନିସିପାଲ୍ କର୍ପୋରେସନର ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ଯେ ଯେଉଁଠି ଗହଳି ଜାଗାରେ ରାଣ୍ଡମ୍ ଟେଷ୍ଟର ବ୍ୟବସ୍ଥା କରିବା ଦରକାର। ରାଣ୍ଡମ୍ ଟେଷ୍ଟ ହ୍ୟାଣ୍ଡ ପିକ୍, ପ୍ରତି 10 ଜଣରେ ଜଣେ ଲୋକକୁ ପିକ୍ଅପ୍ କଲେ, ଟେଷ୍ଟ ହେଲା, ତାର ଡିଟେଲ୍ ରହିଲା ଏବଂ ସେ ଗଲା। ତେଣୁ ଏଇ ଯେଉଁ ରାଣ୍ଡମ୍ ଟେଷ୍ଟ ଯଦି ଆରମ୍ଭ ହୋଇଯିବ, ତେବେ ଜଣାପଡ଼ିଯିବେ କେଉଁମାନେ ପ୍ରଭାବିତ କେଉଁମାନେ ପ୍ରଭାବିତ ନୁହଁ। କାରଣ ପ୍ରଭାବୀ ହୋଇକରି ଯଦି ଲୋକଙ୍କ ଭିତରେ, ଗହଳି ଭିତରେ ଯେଉଁମାନେ ବୁଲୁଛନ୍ତି ଏବଂ ବଢ଼େଇ ବଢ଼େଇ ଚାଲିଛନ୍ତି ବେମାରକୁ, ତାଙ୍କୁ ଯେପର୍ଯ୍ୟନ୍ତ ଆମେ ଚିହ୍ନଟ ନ କରିଛେ, ତାଙ୍କୁ ଯେପର୍ଯ୍ୟନ୍ତ ଆଇସୋଲେଟ୍ ନ କରିଛେ, ଏ ବ୍ୟାପକ ଭାବରେ ବଢ଼ିବାଟା ସ୍ୱାଭାବିକ। ତେଣୁ ଗୋଟେ ରାଣ୍ଡମ୍ ଚେକ୍, ରାଣ୍ଡମ୍ ଟେଷ୍ଟିଂର ବ୍ୟବସ୍ଥା, ଯେଉଁଟାକି ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ରେ ହେଇନଥିଲା ବା ଅଳ୍ପ ସମୟ ପାଇଁ ହେଇଥିଲା, ଭାବୁଛି ବର୍ତ୍ତମାନ ତାକୁ କରିବା ବହୁତ ଆବଶ୍ୟକତା ଅଛି। ଏବଂ ଗହଳି ଜାଗାରେ, ଏବଂ ଗହଳି ଜାଗା କ'ଣ? ଗହଳି ଜାଗା ହେଉଛି ବସ୍ଷ୍ଟାଣ୍ଡ, ଗହଳି ଜାଗା ହେଉଛି ଷ୍ଟେସନ, ଗହଳି ଜାଗା ହେଉଛି ବଜାର, ଗହଳି ଜାଗା ହେଉଛି ହାଟ, ଏବଂ ଗହଳି ଜାଗା ହେଉଛି ଯେଉଁଠି ରେସ୍ତୋରାଣ୍ଟ ସବୁ ତ ଖୋଲିଯାଇଛି ନା ବର୍ତ୍ତମାନ। ଏଇଟା ହେଲା ଏକ। ଦ୍ୱିତୀୟ କଥା, ବର୍ତ୍ତମାନ ମୁଁ ଭାବୁଛି ଗୋଟେ ସମୟ ଆସିଛି ଯେଉଁଥିରେ କି ଯେଉଁଠି ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ସେଠି କଠୋର ପଦକ୍ଷେପ ସ୍ୱରୂପ ତାର ଯେଉଁ ଆମେ ଯେଉଁ ମିନିମମ୍ ନମ୍ବର ସେଠି ସ୍ପେସିଫାଇ କରିଛେ, ଆଉ ଟିକେ କମେଇ ଦେବାଟା ବହୁତ ଆବଶ୍ୟକତା ବର୍ତ୍ତମାନ। 2, ତୃତୀୟ ହେଲା, ବର୍ତ୍ତମାନ ଯେତେ ପ୍ରକାରର ସବୁ ସାମାଜିକ ଅନୁଷ୍ଠାନ ସବୁ ରହିଛି ବିଭିନ୍ନ ୱାର୍ଡ଼ରେ, ସେ ନେଇବରହୁଡ୍ ଆସୋସିଏସନ୍ ହଉ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ହଉ, ସିନିୟର ସିଟିଜେନ୍ସ ଆସୋସିଏସନ୍ ହଉ, ସମସ୍ତଙ୍କୁ ବର୍ତ୍ତମାନ ସାମିଲ କରିକିରି ମ୍ୟୁନିସିପାଲ କର୍ପୋରେସନର ସେମାନେ ଏକ୍ସଟେନସନ୍ ହିସାବରେ, ସାମାଜିକ ଦାୟିତ୍ୱ ହିସାବରେ ତାଙ୍କର ସୋସିଆଲ ପୁଲିସିଂ କାମ ସେମାନେ ଆରମ୍ଭ କରିବା ଦରକାର। ବିଲକୁଲ, ଯେପର୍ଯ୍ୟନ୍ତ ସୋସିଆଲ ପୁଲିସିଂ ଲୋକମାନେ ନେଇନାହାନ୍ତି ଦାୟିତ୍ୱ, କେତେ କରିବ, କେତେ ଫୋର୍ସ ଜଗିବ ସମସ୍ତେ? ବିଲକୁଲ, ସବୁକିଛି ସରକାରଙ୍କ ଉପରେ ବା ପୋଲିସ ଉପରେ ଛାଡ଼ିଦେଲେ ହେବ ନାହିଁ। ଜନସାଧାରଣ ନିଜେ ସଚେତନ ହେବା ସହିତ ବିଭିନ୍ନ ସଂଗଠନ ସଚେତନତା ଭାବରେ ଏହି କାର୍ଯ୍ୟକୁ ବା ଏହି ଧାରାକୁ ଯଦି ଆଗକୁ ବଢ଼ାଇ ନେବା, ତେବେ ଯାଇ ହୁଏତ କରୋନାରେ ବ୍ରେକ୍ ଲାଗିପାରିବ। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପୁଣି ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ସମସ୍ତ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଉପରେ ଲଗାମ ଲାଗିପାରୁନାହିଁ। ଏହାର କାରଣ ଏବଂ ବର୍ତ୍ତମାନ ସମୟରେ କିଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଜଗଦାନନ୍ଦ, ବିଶିଷ୍ଟ ସମାଜସେବୀ, ଏବଂ ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଲଗାତାର ଭାବରେ ଆମ ସହିତ ଅଛନ୍ତି। ଡକ୍ଟର ଧର, ବର୍ତ୍ତମାନ ଆଲୋଚନା ହେଉଛି, ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଯଦି ଏଇ ଜାଗାରୁ ସଂକ୍ରମଣ ବଢ଼େ ତାହେଲେ ନୂଆ ଭାରିଆଣ୍ଟ, ନୂଆ ମ୍ୟୁଟେସନ୍ ହେବାର ମଧ୍ୟ ଆଶଙ୍କା ଦେଖାଦେଉଛି। ଏଇ ଆଶଙ୍କାକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚୟ, ଆଗରୁ ଆପଣ ଦେଖନ୍ତୁ, ଯେତେବେଳେ ଆମେ କେତେବେଳେ ବି ଅମାନିଆ ହେଇଛି, ଆଉ ଏଇଟା ଗୋଟେ ଆର୍ଏନ୍ଏ ଭାଇରସ୍, ତାର ପ୍ରକୃତି ହେଉଛି ସେ ନିଜର ସ୍ଥିତି ସୁଦୃଢ କରିବା ପାଇଁ ଏବଂ ନିଜକୁ ବଞ୍ଚେଇବା ପାଇଁ ସେ ସବୁବେଳେ ମ୍ୟୁଟେସନ୍ କରେ। ଏବଂ ଯେତେବେଳେ ସଂକ୍ରମଣ ବଢିବ, ଅନ୍ୟ ଦେଶଗୁଡ଼ିକରେ ଦେଖନ୍ତୁ କି ଅନ୍ୟ ରାଜ୍ୟରେ ଦେଖନ୍ତୁ, ଯେତେବେଳେ ସଂକ୍ରମଣ ବଢିଛି ସେତେବେଳେ ଗ୍ରାଜୁଆଲି ସଂକ୍ରମଣଟି ବଢି ବଢି ଚାଲିଛି।
ଯୋଉଥିରେ କି ଉତ୍ପତ୍ତି ହେଇଛି ଦ୍ୱିତୀୟ ଲହରୀ। ପ୍ରଥମ ଲହରୀରେ ଆମେ ଯେତେବେଳେ ଯୋଉ ଭୁଲ କଲେ ତା ପରିମାଣର ହିଁ ଆମେ ଦ୍ୱିତୀୟ ଲହରୀକୁ ଆଶଙ୍କା କରୁଥିଲେ ଆଉ ସେଇଟା ହିଁ କ୍ରମାଗତ ଭାବେ ହେଲା। କିନ୍ତୁ ଦ୍ୱିତୀୟ ଲହରୀ ତୃତୀୟ ଲହରୀ ଭିତରେ ଯେମିତି ଆକଳନ କରାଯାଉଛି, ଯଦି ମ୍ୟୁଟେସନ ହୁଏ, ଯୋଉ ବର୍ତ୍ତମାନ ଡେଲ୍ଟା ମ୍ୟୁଟେସନର ଆମେ ସଂକ୍ରମଣ ହେଇଗଲେ, ଅନ୍ୟ ଦେଶମାନଙ୍କରେ ଡେଲ୍ଟା ମ୍ୟୁଟେସନ ହେଉଛି, ଯଦି ତାପରେ ବି ଅନ୍ୟ କୌଣସି ମ୍ୟୁଟେସନ ହୁଏ, ଯେମିତିକି ଆପଣ ଜାଣିଛନ୍ତି ଅନ୍ୟ କେତେଗୁଡ଼େ ମ୍ୟୁଟେସନ ଅଛି ଯୋଉଟାକି ଅଧିକା ସଂକ୍ରମଣଶୀଳ, ଅଧିକା ଘାତକ, ତାହେଲେ ଏଇଠୁ ଆରମ୍ଭ ହେଇପାରେ ଯେ ଯଦି ସଂକ୍ରମଣ ବଢ଼ିଲା ଅନେକ ଗୁଡ଼ିଏ ଦେଶ ଦେହରେ, ଯଦି ଏଇ ଭାଇରସ ବଢ଼ିଲା, ଆମେ ଜାଣିଛେ ଆମେ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ଅଛେ, ଆମ ଦେହରେ ତା ପାଇଁ କିଛିଟା ରୋଗ ପ୍ରତିରୋଧକ ଶକ୍ତି ଅଛି, 70%-80% ଲୋକ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଯଦି କହିବେ 90% ଲୋକ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଗୋଟେ ଭ୍ୟାକ୍ସିନ ଯଦି କହିବେ 60%-70% ଅଧିକା ଦୁଇଟି ଭ୍ୟାକ୍ସିନ ବି ନେଲେଣି, 20-30% ଉପରେ ଦୁଇଟି ଭ୍ୟାକ୍ସିନ ନେଇସାରିଲେଣି। ଏଇ ପରିସ୍ଥିତିରେ ଯଦି ଆପଣଙ୍କୁ ମ୍ୟୁଟେସନ ହୁଏ ତାହେଲେ ସମ୍ଭବତଃ ଆମେ ତାକୁ ଏଇ ସଂକ୍ରମଣ ଆହୁରି ବଢ଼ିବାର ସମ୍ଭାବନା ଦେଖାଯାଇପାରେ ଏବଂ ଅଧିକା ଘାତକ ହେବାର ବି ସମ୍ଭାବନା ଦେଇଯାଇପାରେ। ସେଇଠୁ ମାନେ ଆମେ ଆଶା କରିବା ଯେ ସଂକ୍ରମଣକୁ କେମିତି ଏଇଠି ଜାଗାରେ ଚେକ୍ କରିବା, ଆଉ ବହୁତ ବେଶୀ ସଂକ୍ରମଣ ବଢ଼ିବ ନାହିଁ, ତେଣୁ ଆମକୁ କଣ୍ଟେନମେଣ୍ଟ କୁହନ୍ତୁ, ଟେଷ୍ଟିଂ ଉପରେ ଯେମିତି ଗୁରୁତ୍ୱ ଦେଉଥିଲେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା, ତାପରେ ସେମାନଙ୍କୁ ଯେତେ ଜଲ୍ଦି ଆମେ ଚିକିତ୍ସା କରିବା, ସେମାନେ କେମିତି ସଂକ୍ରମଣ ନ କରିବେ ନ ହେବ ଏବଂ ଆଇସୋଲେସନ କରିବା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ଜିଲ୍ଲାରେ ବର୍ତ୍ତମାନ ସୀମିତ ଅଛେ, କେବଳ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକା ରହୁଛି, ଅନ୍ୟ ଜିଲ୍ଲା ଯୋଉଠି କଟକରେ କିଛି ଦିନ ତଳେ ମଧ୍ୟ ବହୁତ ବେଶୀ ସଂକ୍ରମଣ ରହୁଥିଲା, ସେଠି ମଧ୍ୟ ସଂକ୍ରମଣ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, 500-600 ଉପରେ ସଂକ୍ରମଣ ଆକ୍ଟିଭ କେସ୍ ରହିଲେଣି। ତେଣୁ ଏଇ ଦୁଇଟି ଜିଲ୍ଲାକୁ ବର୍ତ୍ତମାନ ପ୍ରମୁଖ ଆମକୁ ବର୍ତ୍ତମାନ ତତ୍ତ୍ୱାବଧାନ ହିସାବରେ ଆମକୁ ନେଇ କେମିତି ସଂକ୍ରମଣକୁ ଆହୁରି ଚେକ୍ କରିପାରିବା ତାକୁ ମଧ୍ୟ ଆମକୁ ଦେଖିବାକୁ ରହିଲା। ତାହେଲେ ଏଇଠୁ ସଂକ୍ରମଣ ନ ବଢ଼ିଲେ ସମ୍ଭବତଃ ଆମେ ମ୍ୟୁଟେସନକୁ ଆଶା କରିପାରିବା। ଆପଣମାନେ ଜାଣିଥିବେ ଗଲାକାଲି DCGI ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ଅଛି, 18 ତଳକୁ ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋସେସକୁ ଅନୁମୋଦନ ମିଳିପାରେ, ପ୍ରଥମ ପର୍ଯ୍ୟାୟରେ ଅନୁମୋଦନ ମିଳିଥିଲା, ତାପରେ ପୁଣି ଡିନାଇ କରିଛନ୍ତି। ସମ୍ଭବତଃ ଆଶା କରିବା ଆଗତ କିଛି ଦିନରେ ଆମେ ଏଇଟାକୁ ଭ୍ୟାକ୍ସିନେସନ ପ୍ରୋସେସକୁ ଇନକ୍ଲୁଡ କରିପାରିବା 18 ତଳକୁ, 2-18 ବେଳକୁ। ଜାଇକବ ବି ଆଗରୁ ଅଗଷ୍ଟ ମାସରୁ ଆମକୁ ଅନୁମୋଦନ ମିଳିଯାଇଛି, ତେଣୁ ଏଇ ମାସ ଶେଷ ସୁଦ୍ଧା ଯେତେବେଳେ ଆମକୁ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିପାରିବା, ଛୋଟ ଛୁଆମାନଙ୍କୁ ଭ୍ୟାକ୍ସିନେସନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମକୁ ସଂଯତ ହୋଇ ରହିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିବାକୁ ପଡିବ, ନହେଲେ ସଂକ୍ରମଣ ଯଦି ବଢ଼ିଲା ତାହେଲେ ମ୍ୟୁଟେସନ ବେଶୀ ହେବାର ସମ୍ଭାବନା ଅଛି, ଯୋଉଟାକି ତୃତୀୟ ଲହରୀର ଗୋଟେ କାରଣ ହେବାର ମଧ୍ୟ ଆଶଙ୍କା ଦେଖାଯାଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଗୋଟିଏ ଫୋକସକୁ ଆମେ କେମିତି ତାକୁ କଣ୍ଟେନ୍ କରିପାରିବା, ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ କରି କଟକ ଜିଲ୍ଲା, ଏଇ ଦୁଇଟି ଜିଲ୍ଲାକୁ ବିଗତ ଗୋଟେ ମାସ ଦୁଇ ମାସ ଧରି ଯେହେତୁ ମୁଣ୍ଡବଥାର କାରଣ ହେଇଛି, ବର୍ତ୍ତମାନ ପରିସ୍ଥିତିରେ ଆଉ କିଛିଟା ଅଧିକା କଡ଼ା ପଦକ୍ଷେପ ରାଜ୍ୟ ସରକାର ନେଇ ସମ୍ଭବତଃ ୟାକୁ ଯଦି ଆମେ ଚେକ୍ଅପ୍ କରିଦେଇପାରିବା, ଆମେ ମ୍ୟୁଟେସନ ଏବଂ ଆଗତ ଯୋଉ ତୃତୀୟ ଲହରୀକୁ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇପାରିବା। ଶ୍ରୀଯୁକ୍ତ ଜଗଦାନନ୍ଦ, ଯେତେବେଳେ ଖୋର୍ଦ୍ଧାରୁ ସଂକ୍ରମଣ ଯଦି ନ କମୁଛି, ଲଗାତାର ଭାବରେ ଏମିତି ସଂକ୍ରମଣ ବଢ଼ୁଛି, ତାହେଲେ ରାଜ୍ୟ ସରକାର ଏ କଥା ମଧ୍ୟ ଚିନ୍ତା କରିପାରନ୍ତି କି କେବଳ ଭୁବନେଶ୍ୱରକୁ ବା ରାଜଧାନୀକୁ ଲକଡାଉନ କରିବା, ସଟଡାଉନ କରିବା, ଏଇଭଳି କିଛି ଆଶଙ୍କା କରୁଛନ୍ତି କି ଆପଣ? ମୁଁ ଏବେ ଇମିଡିଏଟଲି ସେଇଟା ଦେଖିପାରୁନି, କିନ୍ତୁ ଏଇଟା ଗୋଟେ ଆମ ପାଇଁ ସତର୍କ ଘଣ୍ଟି ଆଜି ବାଜିଲା। ଯେହେତୁ ନୂଆ ସତର୍କ ଘଣ୍ଟି ଏଇ ଫେଜ୍ ପାଇଁ ବାଜିଲା, ଖାଲି ଭୁବନେଶ୍ୱରକୁ ବି ଜଗିଲେ ହେବନି, ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାର ଆଖପାଖ ଯେଉଁ ରହିଲା ମଣ୍ଡଳ, ସେ ଆରପଟେ ରହିଲା ଜଗତସିଂହପୁର, ସେପଟେ ରହିଲା ପୁରୀ, ଏପଟେ ନୟାଗଡ଼, ପାଖାପାଖି ଢେଙ୍କାନାଳ, ଏଇ ଯେଉଁ ଜୋନ୍ଟା ରହିଲା, ଏ ଜୋନ୍ଟାରେ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଟିକାକରଣର ବର୍ତ୍ତମାନ ସାଚୁରେସନ୍ ମୋଡ଼୍ରେ ଆମେ କେଉଁଠି ଅଛୁ। ତେଣୁ ବର୍ତ୍ତମାନ ଟିକାକରଣକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ ଆଜ୍ ଏ ପ୍ରିଭେଣ୍ଟିଭ୍ ଷ୍ଟେପ୍। ଦ୍ୱିତୀୟରେ ମୁଁ ଯେଉଁଟା କହୁଥିଲି ଏବଂ ଡକ୍ଟର ଧର୍ବି କହୁଛନ୍ତି, ଆମକୁ ଟେଷ୍ଟିଂଟା ଆହୁରି ବଢ଼େଇବାକୁ ପଡ଼ିବ, ଆହୁରି ବ୍ୟାପକ କରିବାକୁ ପଡ଼ିବ, ଏବଂ ମୁଁ ଆଉଥରେ ଦୋହରାଇବାକୁ ଚାହୁଁଛି ଯେ ଆମକୁ ସାମ୍ପଲ୍ ଟେଷ୍ଟିଂ ନିଶ୍ଚୟ କରିବାକୁ ପଡ଼ିବ। ଯଦି କରିବା ଲୋକଙ୍କ ଭିତରେ ବି ଗୋଟେ ଛନ୍କା ପଶିବ, ଏବଂ ଯେଉଁମାନେ ଟେଷ୍ଟିଂ ଡରରେ ବି କରୁନାହାନ୍ତି ଏବଂ ଏବେ ବି ଏ ରୋଗରେ ଏବେ ବି ବାହାରୁଛି, ବହୁତ ଲୋକଙ୍କୁ ଜ୍ୱର ନାହିଁ କିନ୍ତୁ ଦେ ଆର୍ କୋଭିଡ୍ ଆଫେକ୍ଟେଡ୍, ବହୁତ ଲୋକ କୋଭିଡ୍ ନେଗେଟିଭ୍ ବୋଲି ଟେଷ୍ଟରେ ଆସୁଛି କିନ୍ତୁ ତାପରେ କିଛି ଦିନ ପରେ କୋଭିଡ୍ ବ୍ୟାପକ ଆସୁଛି, କ'ଣ ଗୋଟେ ଅସୁବିଧା ହେଉଛି। ତେଣୁ ଏବେ ବି ରୋଗର ସ୍ୱରୂପ, ଏ ଭୂତାଣୁର କମ୍ପ୍ଲିଟ୍ ସ୍ୱରୂପ ଏବେ ବି ଜଣାପଡ଼ିନି, ତା ପାଇଁ ଆହୁରି ଗବେଷଣା ଜାରି ରହିଛି, କେତେଦିନ ଲାଗିବ ଏହାକୁ କହିହେବନି। ତେଣୁ ଏତିକି ବେଳେ ଆମକୁ ନିଜ ନିଜକୁ ଜଗିବାର ଯେଉଁ ଗୋଟେ ଯେଉଁ ବ୍ୟବସ୍ଥା, ତାକୁ ନିଜେ ନିଜକୁ ସୁଦୃଢ଼ କରିବାକୁ ପଡ଼ିବ। ନିଜେ ଯଦି ନିଜକୁ ବଞ୍ଚାଇ ନପାରିବା, ତେବେ ସରକାର ଚାହିଁଲେ ବି 100% ସମସ୍ତଙ୍କୁ ବଞ୍ଚାଇ ପାରିବେନି। ତେଣୁ ସରକାରଙ୍କ ପାଖରେ ଆମର ଗୋଟେ ଆଶା ରହିବ ଯେ ଏଇ ଯେଉଁ ଟିକାକରଣରେ
ମଝିରେ ଗୋଟେ ଯେତେବେଳେ ଭୁବନେଶ୍ୱରରେ ଟୀକାକରଣକୁ ବ୍ୟାପକ କରାହେଲା ଏବଂ ଭୁବନେଶ୍ୱର ବାସିନ୍ଦାକୁ ଟୀକା ଦିଆହେଲା, କିନ୍ତୁ ବାହାରୁ ଯେଉଁମାନେ ଆସିଲେ ତାଙ୍କୁ ହଠାତ୍ ବନ୍ଦ କରିଦିଆଯାଇଥିଲା। ଏବେ ବର୍ତ୍ତମାନ ଓଡ଼ିଶାର ଯେକୌଣସି ଜାଗାର ଲୋକ ଭୁବନେଶ୍ୱରକୁ ଯିଏ ଆସୁଛି ସେ ଭୁବନେଶ୍ୱରରେ ତାର କାମ କରୁ ସାରୁ ଏବଂ ଟୀକା ନେଇକି ଫେରୁ, ଏବଂ ଏ ଜାଗାରେ ଟୀକାକୁ ଏତେ ବ୍ୟବସ୍ଥିତ କରିବାକୁ ପଡ଼ିବ ଯେ ରାଜ୍ୟର ଯେକୌଣସି ଲୋକ ଯେତେବେଳେ ଚାହିଁବ ଭୁବନେଶ୍ୱରରେ ଅନ୍ତତଃ ଟୀକାର ଉପଲବ୍ଧ ହେବା ଦରକାର, ଏବଂ ଯିଏ ଭୁବନେଶ୍ୱର ଆସିବ ଟୀକା ବିନା ଭୁବନେଶ୍ୱରରେ ପଶିପାରିବନି ବା ଟୀକା ବିନା ଭୁବନେଶ୍ୱର ଛାଡ଼ିକି ଯାଇପାରିବନି। ସେଇଭଳିଆ ଯଦି ଗୋଟେ ଦୃଢ଼ ଶୃଙ୍ଖଳା ଆମର କରାଯାଇପାରିବ, ମୁଁ ଭାବୁଛି ଆମକୁ ଆଉ ସଟ୍ଡାଉନ୍ ବା କଣ୍ଟେନମେଣ୍ଟ ଆଉ ଛାଡ଼ିକି ଯିବାକୁ ପଡ଼ିବ ପାରେ। ଓକେ, ଡକ୍ଟର ଧର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ସରକାରଙ୍କର ଦାୟିତ୍ୱ କ'ଣ ହେବା ଦରକାର ଏବଂ ଜନସାଧାରଣଙ୍କୁ କ'ଣ ପରାମର୍ଶ ଦେବେ? ଦେଖନ୍ତୁ, ବିଗତ କିଛି ଦିନ ଧରି ଯେଉଁ ଅନୁଧ୍ୟାନ କରାଯାଉଛି, ସଂକ୍ରମଣ ବଢି ବଢି ଚାଲୁଛି, ରାଜ୍ୟ ସରକାର ଗୋଟେ ଯଥାର୍ଥ ପଦକ୍ଷେପ ନେଇଛନ୍ତି, 10-20 ପର୍ଯ୍ୟନ୍ତ ପାର୍ବଣ ସମୟରେ ନାଇଟ୍ କର୍ଫ୍ୟୁ କରିଛନ୍ତି। ଆମେ ଆଶା କରିବା ଯେ ଲୋକମାନେ ତାକୁ ମାନିବେ। ରାଜ୍ୟ ସରକାର କେବଳ ନିୟମ କରିଦେଲେ ଯେ ସେଗୁଡିକ ନିୟମ ନ ମାନିଲେ କେବଳ କେବେ ବି ହବନି। ବାହାରେ ଆମେ ଯେତେବେଳେ ବାହାରକୁ ଯାଉଛେ, ଏବେ ବି ଆମେ ଦେଖୁଛେ ଆପଣଙ୍କ ଟିଭି ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଲୋକମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ମେଣ୍ଟେନ୍ ଏବେ ବି କରୁନାହାନ୍ତି। ଆଗକୁ ମଧ୍ୟ ଯଦି ଏଇ ସମସ୍ୟା ସମାଧାନ ନ ହୁଏ, ଲୋକମାନେ ଯଦି ଏଇ ପର୍ବପର୍ବାଣି ସମୟରେ ସଂଯତ ନହେଲେ, ସମ୍ଭବତଃ ସଂକ୍ରମଣ ଆଗକୁ ବଢିପାରେ, ଯୋଉଟା କି ଚିନ୍ତାର କାରଣ ହବ। ବିଲକୁଲ, ଏବଂ ତାର ପରିଣାମ ମଧ୍ୟ ଆମକୁ ଭୋଗିବା ପାଇଁ ପଡିପାରେ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଲୋକେ ଆହୁରି ସଚେତନ ହେବେ ଏବଂ ଖୋର୍ଦ୍ଧା ଜିଲ୍ଲାରେ କିଭଳି ସଂଖ୍ୟା ଖସିବ ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତର ଏବଂ ଶ୍ରୀଯୁକ୍ତ ଜଗଦାନନ୍ଦ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।